ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ତ ବହୁତ ଭଲରେ ଅଛି। ଆଜି କ'ଣ ରୋଷେଇ କରିଛି ଆପଣଙ୍କୁ ଦେଖାଉଛି। ମଟର, ଆଳୁ, ବିନ୍ସ, ମସଲା କଥା ଚାଲିଛି। ମସଲାକୁ ଭଲକି କଷିକି ପରିବା ପକାଇ ଦେଇଛି। ଟମାଟୋ, ପରିବା ସବୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ବାସ ଛାଡ଼ିଦେଲି, ତରକାରୀ ବି ଫୁଟିଲାଣି, ଭାତ ମୋର ରେଡ଼ି ହେଇଯାଇଛି। ଆଉ ଇଏ ହେଉଛି ମୂଳା, ମୂଳାକୁ ଆଳୁ କାଟିକି ଭାଜିଲା ଭଳି ମୂଳା ଭାଜିଛି, ଆଉ କଣ୍ଟାଫଳ ଗୋଲ ଗୋଲ କରିକି ଭାଜିଛି। ତ କଣ୍ଟାଫଳ ପ୍ରାୟ ସମସ୍ତେ ବୁଝିପାରୁନଥିବ, ମୁଁ କହିବିନି। ରୋଷେଇ ପୁରା ରେଡ଼ି, ସାରଙ୍କ ପାଇଁ ପାର୍ସଲ ଯିବ। ତ ରୋଷେଇ ସରିଯାଇଛି, ଭୋକ ପ୍ରବଳ, ଗରମ ଗରମ ଷ୍ଟାର୍ଟ କରିବା। ମଟର, ଆଳୁ, ବିନ୍ସ ତରକାରୀ, କଣ୍ଟାଫଳ ଭଜା, ମୂଳା ଭଜା।
ভিডিওটি ভাল লাগিলে লাইক শেয়ার সাবস্ক্রাইব করুন।